ସେମିତି ଏକ ଆକ୍ଟର ଅଛନ୍ତି ଯାହାକୁ ମଲ୍ଟିପଲ୍ ଟ୍ୟାଲେଣ୍ଟ ହେଇଥାନ୍ତି, ଯେଉଁ ଫିଲ୍ଡରେ ସେମାନେ କାମ କରିଥାନ୍ତି ସେଇଠି ଆପଣଙ୍କ ପାଇଁ ବହୁତ ଛାପା ଛାଡ଼ି ଯାଇଥାନ୍ତି। ଆଜିର ଏହି ଲାଇଫ୍ ଷ୍ଟାଇଲ୍ ଭିଡ଼ିଓରେ ଆପଣଙ୍କ ପାଇଁ ଏମିତି ଏକ ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଟର ଅଲିଉଡ୍ ଆକ୍ଟର ବାବୁସାନ ମହାନ୍ତିଙ୍କ ବିଷୟରେ ଆପଣମାନେ ଜାଣିପାରିବେ। ଆଜିର ଭିଡ଼ିଓରେ ବାବୁସାନଙ୍କ ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କାହିଁକି ନା ଆପଣମାନେ ବାବୁସାନ ମହାନ୍ତିଙ୍କ ବିଷୟରେ କିଛି ଜାଣିନାହାନ୍ତି, ଏଇ ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରିବେ। ଯଦି ଆପଣମାନଙ୍କୁ ଯଦି ବାବୁସାନ ମହାନ୍ତିଙ୍କୁ ଭଲ ପାଆନ୍ତି ତାହେଲେ ଆମ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟେ ଆପଣ ବାବୁସାନ ମହାନ୍ତିଙ୍କ କେଉଁ ମୁଭିଟି ଲାଷ୍ଟ ଦେଖିଛନ୍ତି ଆପଣମାନେ ପ୍ୟାରିସ୍ କମେଣ୍ଟ ଗୋଟେ ଜଣାଇ ଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାବୁସାନଙ୍କ ଫୁଲ୍ ନେମ୍ ହେଉଛି ତନ୍ମୟ ମହାନ୍ତି, ନିକ୍ ନେମ୍ ହେଉଛି ବାବୁସାନ। ଭୁବନେଶ୍ୱରର 30 ଜୁଲାଇ 1989ରେ ସେମାନେ ଜନ୍ମଗ୍ରହଣ କରିଥିଲେ, ଆଉ ତାଙ୍କ 2022କୁ ନେଇ ତାଙ୍କ ବୟସ ହେଉଛି 32 ବୟସ। ତାଙ୍କୁ ଛୋଟବେଳୁ ପଢ଼ିବାରେ ମନ ନଥିଲା, ସେମାନେ ତାଙ୍କ ବାପା ମାଆଙ୍କ ଅନୁସାରେ କିଡ଼ସ ୟୁନିଭର୍ସିଟି ଭୁବନେଶ୍ୱର ଓଡ଼ିଶାରେ କଲେଜ କମ୍ପ୍ଲିଟ୍ କରିଛନ୍ତି, ଆଉ ତାଙ୍କ ପ୍ରଫେସନାଲ୍ ହେଉଛି ଆକ୍ଟର ମଡ଼େଲ ପ୍ଲେବ୍ୟାକ୍ ସିଙ୍ଗର। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବାବୁସାନଙ୍କ କ୍ୟାରିୟର ବିଷୟରେ ଜାଣିବା। ଯାହାକି ବାବୁସାନ ଫାର୍ଷ୍ଟ ମୁଭି କରିଥିଲେ ରମ୍ୟ ଦ ଲଭର ବୟ। ରମ୍ୟ ଦ ଲଭର ବୟର ଡାଇରେକ୍ଟର ହେଉଛନ୍ତି ହର ପଟ୍ଟନାୟକ। ତ ଫ୍ରେଣ୍ଡସ୍, ହର ପଟ୍ଟନାୟକ ରମ୍ୟ ଦ ଲଭର ବୟ ଡାଇରେକ୍ଟ କରିଥିଲେ। ତ ରମ୍ୟ ଦ ଲଭର ବୟ ତାଙ୍କର ଏତେ କିଛି ମାନେ ସୁପର ହିଟ୍ ନଥିଲା, ମାନେ ମଝାମଝି ଥିଲା। ତ ଫ୍ରେଣ୍ଡସ୍, ସଞ୍ଜୁ ଆଉ ସଞ୍ଜନା ତାଙ୍କର ଫାର୍ଷ୍ଟ ସକ୍ସେସ ମୁଭି, ମାନେ ଫାର୍ଷ୍ଟ ସକ୍ସେସ ମୁଭି ନା ତ ବ୍ଲକ୍ମଷ୍ଟର ମୁଭି ଥିଲା ସଞ୍ଜୁ ଆଉ ସଜନା। ସଞ୍ଜୁ ଆଉ ସଜନା ପରେ ତ ଓଡ଼ିଶାରେ ତାଙ୍କର ମାନେ ଅଲଗା ପ୍ରକାର ମାନେ କ୍ରେଜ୍ ହେଇଯାଇଥିଲା, ମାନେ ତାଙ୍କର ଆକ୍ଟର ସବୁ ଦିମାନା ହେଇଯାଇଥିଲେ। ତ ଫ୍ରେଣ୍ଡସ୍, ଆଉ ସଞ୍ଜୁ ଆଉ ସଞ୍ଜନା ମୁଭିର ଇନକମ୍ ଥିଲା 1 କୋଟି ଟଙ୍କା, ତ ମାନେ 2010 ମସିହାରେ। ତ ଫ୍ରେଣ୍ଡସ୍, ସଞ୍ଜୁ ଆଉ ସଞ୍ଜନାର ସିଙ୍ଗର ହେଉଛନ୍ତି ସେମାନେ ନିଜେ, ମୁଁ ଦେବିନି ଧରାର ଗୀତଟି ସେ ନିଜେ ଗାଇଛନ୍ତି। ତାଙ୍କର ହେଉଛି ବ୍ଲକ୍ମଷ୍ଟର ମୁଭି ନେମ୍ ହେଉଛି ଇଡିଅଟ ଇଡିଅଟ। ଏମିତି ସେମାନେ 25 ରୁ 38 ଫିଲ୍ମ ବ୍ଲକ୍ମଷ୍ଟର ଦେଇଛନ୍ତି। ଆଉ ତାଙ୍କ ସଞ୍ଜୁ ଓ ସଞ୍ଜନାର ଲାଇଫ୍ ଷ୍ଟାଇଲ୍ କଲେକ୍ସନ୍ ଥିଲା 1 କୋଟି ଟଙ୍କା, 1 ରୁ 5 କୋଟି ଟଙ୍କା ଥିଲା। ତ ଫ୍ରେଣ୍ଡସ୍, ତାଙ୍କର ବ୍ଲକ୍ମଷ୍ଟର ମୁଭିର ନେମ୍ ହେଉଛି ଲଫର ଲୁଚକାଳି ଆଖିରେ ଆଖିରେ। ଏମିତି ସେମାନେ 38 ମୁଭି ଦେଇଛନ୍ତି ଆପଣଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଜାଣିବା ତାଙ୍କ ଫ୍ୟାମିଲିଙ୍କ ବିଷୟରେ, ତାଙ୍କ ଫ୍ୟାମିଲିରେ ଅଛନ୍ତି ମା ବାପା, ତାଙ୍କ ୱାଇଫ୍ ଆଉ ତାଙ୍କ ଗୋଟେ ଛୁଟି ଗୋଟେ କୁନି ପୁଅ। ତ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କ ନେମ୍ ହେଉଛି ଉତ୍ତମ ମହାନ୍ତି, ଆଉ ତାଙ୍କ ମାଆଙ୍କ ନେମ୍ ହେଉଛି ଅପରାଜିତା ମହାନ୍ତି, ଆଉ ତାଙ୍କ ଭାଇ କି ଭଉଣୀ ନାହାନ୍ତି। ତାଙ୍କ ୱାଇଫ୍ଙ୍କ ନେମ୍ ହେଉଛି ତୃପ୍ତି ଶତପଥୀ, ଆଉ ତାଙ୍କ ଛୋଟ ବେବିର ନେମ୍ ହେଉଛି ଗଗନ। ତ ଫ୍ରେଣ୍ଡସ୍, ଆପଣ ଏଇଠି ତାଙ୍କ ଫ୍ୟାମିଲିର କିଛି ଫଟୋ କିଛି ଝଲକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିପାରିବା ସେମାନେ କେଉଁ ମସିହାରେ କ'ଣ ଆୱାର୍ଡ ପାଇଥିଲେ। ତ ଫ୍ରେଣ୍ଡସ୍, ସେମାନେ 2010 ମସିହାରେ ସଞ୍ଜୁ ଓ ସଜନା ପାଇଁ 8 ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ, ଆଉ 2017ରେ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ। ତ ଏମିତି ତାଙ୍କର ଆୱାର୍ଡ କଲେକ୍ସନ୍ ବହୁତ ଅଛି। ତ ଏବେ ଚାଲନ୍ତୁ ଜାଣିନେବା ତାଙ୍କ ଇନକମ୍ ବିଷୟରେ। ଇନକମ୍ ହେଉଛି ତାଙ୍କର ଗୋଟିଏ ପର୍ ମୁଭିରେ ସେମାନେ ତାଙ୍କ 20 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି, ମାନେ ସେମାନେ ଗୋଟିଏ ମୁଭିକୁ କରିବା ପାଇଁ 20 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ତାଙ୍କ ଏମିତି ବିଜନେସ୍ ବହୁତ କିଛି ବିଜନେସ୍ଟେ ଇନଭେଷ୍ଟ କରୁଛନ୍ତି, ଯାହାକି ମାନେ ଭଲ ଭାବରେ ତାଙ୍କର ଇନକମ୍ ହେଇଯାଇଥାଏ। ଜାଣିବା ବାବୁସାନଙ୍କ ନେଟୱାର୍କ ବିଷୟରେ। ନେଟୱାର୍କ ହେଉଛି ତାଙ୍କର ଇନକମ୍, ଆଉ ତାଙ୍କର ବିଜନେସ୍, ଆଉ ତାଙ୍କର କାର୍ କଲେକ୍ସନକୁ ନେଇକି ତାଙ୍କର ସମୁଦାୟ ନେଟୱାର୍କ ହେଉଛି 7 କୋଟି ଟଙ୍କା। ମହାନ୍ତିଙ୍କ ଘର ହେଉଛି ଭୁବନେଶ୍ୱର ଓଡ଼ିଶା। ଆପଣମାନେ ଜାଣିଥିବେ ଭୁବନେଶ୍ୱର ବାବୁସାନ ମହାନ୍ତି ରୁହନ୍ତି। ଏବେ ଦେଖିପାରୁଥିବା ସ୍କ୍ରିନ୍ରେ ବାବୁସାନ ମହାନ୍ତିଙ୍କ କିଛି ଚିତ୍ର, ମାନେ ଆପଣମାନେ ବାବୁସାନ ମହାନ୍ତିଙ୍କ ଘରର କିଛି ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବାବୁସାନ ମହାନ୍ତିଙ୍କ ଘର, ଏମିତି କିଛି। ଏବେ ଚାଲନ୍ତି ଦେଖିବା ତାଙ୍କର କାର୍ କଲେକ୍ସନ୍ ଓ ବାଇକ୍। ତାଙ୍କର ଫାର୍ଷ୍ଟ ହେଉଛି ବାଇକ୍ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତାଙ୍କର ବାଇକ୍ ହେଉଛି ପଲ୍ସର 220, ଯାହାକି 80 ହଜାର ଭିତରେ ପଡ଼ିଥାଏ। ଆଉ ଗୋଟେ ହୁଣ୍ଡା ସିଭିଆର୍ ପଡ଼ିଥାଏ, ଯାହାକି 1,75,000 ରୁ 2,00,000 ଭିତରେ ପଡ଼ିଥାଏ। ଆଉ ଗୋଟେ ତାଙ୍କର କାର୍ କଲେକ୍ସନ୍ ଅଛି ଟୋୟୋଟା ଫର୍ଚ୍ୟୁନର, ଯାହାକି 50,00,000 ଭିତରେ ପଡ଼ିଥାଏ। ଆଉ ଏମିତି ତାଙ୍କର ବହୁତ କିଛି କାର୍ କଲେକ୍ସନ୍ ଅଛି, ଆପଣମାନେ ଭିଡ଼ିଓ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଏହା ଥିଲା ବାବୁସାନ ମହାନ୍ତିଙ୍କ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣମାନେ ଯଦି ବାବୁସାନ ମହାନ୍ତିଙ୍କ ଡାହାଡ୍ ଫ୍ୟାନ୍ ତାହେଲେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ କି ଆପଣମାନେ ବାବୁସାନ ମହାନ୍ତିଙ୍କ ଲାଷ୍ଟ ମୁଭି କ'ଣ ଦେଖିଥିଲେ। ଆଉ ଏହା ଥିଲା ବାବୁସାନ ମହାନ୍ତିଙ୍କ
लाइफस्टाइल भिड जदि आपण भल लगी आपण सांग सेयार कर दिखते आपण मैंने सांग जापर अवसान महां बायोग्राफी भिड। तो फ्रेंड्स एवं चलतु भिडियो एंड करवा। टेक केयर, टाटा, बाय बाय।